ହାଇ ଗାଇସ୍, ମୁଁ ଲାଇଫ୍ ଷ୍ଟାଇଲ୍ରେ ଗୋଟେ ନ୍ୟୁ ଡେକୁ ଆପଣମାନଙ୍କୁ welcome. ତ ଆଜି ସକାଳୁ ସକାଳୁ ହିଁ ମୋତେ ଖାଲି କାମରେ ଖଟେଇ ଦେଇଛନ୍ତି ମୋ ଘର ଲୋକ। ଏଇ ଗୋଟେ ପରେ ଗୋଟେ କାମ ହିଁ ବରାଦ କରି ଚାଲିଛନ୍ତି। ଲାଇଫ୍ରେ କେବେ ଘରର ବଡ଼ ଝିଅ ବଡ଼ ପୁଅ ହେବନି। କେତେ ଗରମ, କେତେ ଖରାରେ ମୁଁ ଯାଉଛି, ସବୁବେଳେ ମୋତେ ଖଟଉଛନ୍ତି। ସକାଳୁ ସକାଳୁ ମୋତେ ଆଜି ଖଟେଇଛନ୍ତି। କ'ଣ କହିବି, ମୋ ଦୁଃଖ ତ କାହାକୁ କହି ହିଁ ପାରିବିନି। ଦେନ୍ ସେଇଠୁ ଘରର ଜିନିଷ ଆଣିକି ଥୋଇଲା ପରେ ମୁଁ ଯାଇଥିଲି ପୁଣି ଜେଜେମାକୁ ନେଇକି ତା'ର ଆଖି ଟେଷ୍ଟ କରାଇବା ପାଇଁ। ତାର ଯେହେତୁ କ'ଣ ପ୍ରୋବ୍ଲେମ୍ ଥିଲା ଆଖିରେ, ତ ତାକୁ ନେଇକି ଯାଇଥିଲି। ତାପରେ ସେଠୁ ଆସିଲା ପରେ ଟିକେ ବିରିୟାନୀ ଖାଇ ଦେଇଥିଲି। ସକାଳୁ ଯେହେତୁ ଏତେ କାମ କରିଛି, ବିରିୟାନୀ ଖାଇବି କି ନାହିଁ? ତାପରେ ଏଇଠି ମୋ ସାଙ୍ଗର ମୋର ଟିକେ ସନ୍ଧ୍ୟାବେଳେ କଥା ହେଉଥିଲୁ। ଯେହେତୁ ତା ମୋ ଘର ପାଖ, ସେଥିପାଇଁ ସେ ଛାତରେ ଆଉ ମୁଁ ଆମ ଘର ବାଲକୋନି ଠିଆ ହେଇ ତା ସହିତ କଥା ହୁଏ, ପାଗଳ ଲଭର। ତାପରେ ମୁଁ ଟିକେ ଆଇସ୍କ୍ରିମ୍ ଖାଇ ଦେଇଥିଲି। ଆଇସ୍କ୍ରିମ୍ଟା ମୋ ଇମୋସନ୍, ତାକୁ କେବେ ଛାଡ଼ି ପାରିବିନି। ଯାହା ବି ହଉ, ଆଇସ୍କ୍ରିମ୍ ଖାଇବା କଥା ଖାଇବି। ଦେନ୍ ମୋ ଭାଇର ମୋର ଟିକେ ସନ୍ଧ୍ୟାରେ, ମାନେ ରାତିରେ ଖାଇଥିଲୁ ଚିକେନ୍ ଚପ୍ ଆଉ ଅଣ୍ଡା ଚପ୍। ଏଇଠି ମୋ ଭାଇ ଖାଲି ଖାଇବାକୁ ହାଁ ହାଁ ହେଉଛି। ଦେନ୍ ସମସ୍ତେ ଖାଇ ପିଇ ଗଲା ପରେ ମୋତେ ଦେଇଛନ୍ତି ବାସନ ମାଜିବାକୁ। କ'ଣ କହିବି, ସେଇଟା ତ ମୋର ସବୁବେଳେ ଦୁଃଖ। ଆଉ ସବୁବେଳେ ଏଇ କାମ ମୋତେ ଦେଉଛନ୍ତି କରିବାକୁ ସବୁବେଳେ। ଏଇଠି ରହୁଛି, ମିନି ବ୍ଲଗ୍ ଷ୍ଟପ୍ କରୁଛି। Thank you so much. Jay Jagannath.